ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ଓ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ଉଦ୍ଘାଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତରେ ପଞ୍ଚାୟତରାଜ ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା 4 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅସୁରେଶ୍ୱର ପଞ୍ଚାୟତ ଅଧୀନସ୍ଥ ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ 92 ଲକ୍ଷରୁ ଅଧିକ ଟଙ୍କାର ହେବାକୁ ଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ପରେ ସୁଭଦ୍ରା ମହତାବ ମହାବିଦ୍ୟାଳୟର ନବନିର୍ମିତ ଗୃହକୁ ଲୋକାର୍ପଣ କରିବା ସହ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ନବନିର୍ମିତ ହୋଇଥିବା 5T ସ୍ମାର୍ଟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେହିପରି ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ୟାନରେ ନବନିର୍ମିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଜାତୀୟ ପିତା ମହାତ୍ମା ଗାନ୍ଧୀ, କର୍ମବୀର ଗୌରୀଶଙ୍କ ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଆଇନ ମନ୍ତ୍ରୀ ଓରତି ଗ୍ରାମ ପଞ୍ଚାୟତର ଖଣ୍ଡାୟତ ପଟେକେରାଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ସଭାପତି ଉମାକାନ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ ମୁଖ୍ୟ ଅତିଥି ମାହାଙ୍ଗାର ବିଧାୟକ ତଥା ନଗର ଉନ୍ନୟନ ପଞ୍ଚାୟତରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ନବୀନ ସରକାରଙ୍କ ଜନହିତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳକୁ ଜବାବ ଦେବା ପାଇଁ ଶପଥ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରିଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡା, ବ୍ଲକ ବିଜେଡି ଉପସଭାପତି ନଗେନ୍ଦ୍ରନାଥ ଷଡ଼ଙ୍ଗୀ, 27 ନମ୍ବର ଜୋନ୍ ବିଜେଡି ଯୁବ ସଂଗଠକ କ୍ଷୀରୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ସରପଞ୍ଚ ଭୂପତି ଭୂଷଣ ଷଣ୍ଢ, ବିଜେଡି ଯୁବନେତା ଅଶୋକ କୁମାର ଓଝା ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ, ଆମେ ଆମର ସ୍ୱର୍ଗତ ନେତା ବିଜୁ ବାବୁ ଯାହାଙ୍କର ନୀତି ଆଦର୍ଶରେ ଆମେ ଏ ଦଳକୁ ଗଠନ କରିଛୁ। ଯାହାଙ୍କର ନୀତି ଥିଲା ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ କାମ କରୁଛୁ। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳର ବିକାଶ ଘଟିଛି ଏବଂ ମାଆମାନଙ୍କୁ ସମ୍ମାନ ଦିଆଯାଇଛି ଏବଂ ସମଗ୍ର ଭାରତବର୍ଷରେ ଆମ ରାଜ୍ୟ ସବୁଠୁ ଏକ ଆଗୁଆ ରାଜ୍ୟ, ଯେଉଁଠୁ ଅଧିକ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ତା ସହିତ ମଧ୍ୟ ଆଜି ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଆମ ରାଜ୍ୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ପଦକ୍ଷେପ ନେଉଛନ୍ତି। ସମସ୍ତେ ଯେମିତି ସୁବିଧା ସୁଯୋଗ ପାଇବେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି, ଯେଉଁଥିପାଇଁ କି ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ମା ପେଟର ଛୁଆଠୁ ନେଇକି ମଶାଣୀ ପର୍ଯ୍ୟନ୍ତ ନବୀନ ବାବୁ ସମସ୍ତଙ୍କ ପାଇଁ କାମ କରିଛନ୍ତି। ଆଜି ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତା ସହିତ ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ସହଯୋଗ କାମନା କରୁଛି। ଆଗାମୀ ଦିନରେ ସେମାନଙ୍କୁ ଆହୁରି ଅଧିକ ସାହାଯ୍ୟ ସହଯୋଗ ସୁବିଧା ଯୋଗାଇ ଦେବା ପାଇଁ। କଟକରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।